ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ, ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଓଡ଼ିଶା ଅଭିଭାବକ ମହାସଂଘ କେନ୍ଦ୍ରାପଡ଼ା ତରଫରୁ ସାମ୍ବାଦିକ ସମ୍ମିଳନୀ। ଆଜି ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ କେନ୍ଦ୍ରାପଡ଼ା ଗରାପୁରସ୍ଥିତ ଡାକବଙ୍ଗଳା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଚାରି ଦଫା ଦାବି ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନ କରିଛି ଜିଲ୍ଲା ଅଭିଭାବକ ମହାସଂଘ। ତେଣୁ ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁସାରେ ଏବେ ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଉ। ପ୍ରାୟ 8,000ରୁ 10,000 ବେଆଇନ ଭାବେ ଚାଲୁଥିବା ବିନା ସ୍ୱୀକୃତିପ୍ରାପ୍ତ ଘରୋଇ ବିଦ୍ୟାଳୟ ଗୁଡ଼ିକୁ ତୁରନ୍ତ ବନ୍ଦ କରାଯାଉ। ଜିଲ୍ଲା ସ୍ତରରେ ବିଦ୍ୟାଳୟ ମିଶ୍ରଣ କମିଟିକୁ ପୁନର୍ଗଠନ କରାଯାଇ ସେଥିରେ ବିଧାୟକ, ସାଂସଦ ଏବଂ ଶିକ୍ଷାବିତ୍ମାନଙ୍କୁ କମିଟିରେ ନିଆଯାଉ ଏବଂ ସାମ୍ପ୍ରତିକ ସ୍କୁଲ ବନ୍ଦର ବିକଳ୍ପ କ'ଣ ହୋଇପାରିବ, ତା'ର ରୂପରେଖ ପ୍ରସ୍ତୁତି ପାଇଁ ବିଶିଷ୍ଟ ଶିକ୍ଷାବିତ୍, ବିଶେଷଜ୍ଞ ଓ ଅଭିଭାବକମାନଙ୍କୁ ନେଇ ପରାମର୍ଶ ସଭା ଆୟୋଜନ ମଧ୍ୟ କରାଯାଉ। ଏହି ଚାରୋଟି ଦାବିକୁ ନେଇ ଉପସ୍ଥାପନ କରିବା ସହିତ ଆଗକୁ ବଢ଼ିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ଅଭିଭାବକ ମହାସଂଘ। ତେବେ ଆସନ୍ତୁ ଶୁଣିବା ଗଣମାଧ୍ୟମ ଆଗରେ କ'ଣ କହୁଛନ୍ତି ଏବଂ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ମହାସଂଘର ଅଧ୍ୟକ୍ଷ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବୀରଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର। ବାସୁଦେବ ଭଟ୍ଟ, ଅଧ୍ୟକ୍ଷ, ଓଡ଼ିଶା ଅଭିଭାବକ ମହାସଂଘ। ଆପଣ ଦେଖିବେ, 20 ତାରିଖ ଦିନ ଭୁବନେଶ୍ୱରରେ ସର୍ବଦଳୀୟ ବୈଠକ ହେଇଥିଲା। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି କରାଯାଇଥିଲା, ରାଜ୍ୟ ସରକାର 11/3/2020 ମସିହାରେ ଗୋଟେ ଅର୍ଡ଼ର କରିଛନ୍ତି, ଯେଉଁ ଅର୍ଡ଼ର ବଳରେ ପାଖାପାଖି ଓଡ଼ିଶାରେ 11,517ଟି ସ୍କୁଲକୁ ବନ୍ଦ କରୁଛନ୍ତି। ସେ ବନ୍ଦକୁ ହୋଲ୍ଡ କରିବା ପାଇଁ, ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ଆମେ ଗୋଟେ ସର୍ବଦଳ ବୈଠକ ଡାକିଥିଲୁ, ଯେଉଁ ସର୍ବଦଳ ବୈଠକରେ ନିଷ୍ପତ୍ତି କରାଗଲା ଯେ ଇଏ ଯେଉଁ ପ୍ରସ୍ତାବକୁ ହୋଲ୍ଡ କରନ୍ତୁ। ତାପରେ ରାଜ୍ୟ ସରକାର ତୁରନ୍ତ ଆସେମ୍ବଲିରେ 7,772ଟା ସ୍କୁଲ ବନ୍ଦ କରି ଘୋଷଣା କରିଛନ୍ତି। ତାପରେ ଦେଖିବେ ଆପଣ, ଯେଉଁ ସର୍ବଦଳ ବୈଠକ ନିଷ୍ପତ୍ତି ହେଇଥିଲା, ସେକେଣ୍ଡ ପଏଣ୍ଟ ହେଉଛି ଯେଉଁ ଇଲିଗାଲ ପ୍ରାଇଭେଟ୍ ସ୍କୁଲ ଅଛି। ଆପଣ ଦେଖିବେ, ସବୁ ଜାଗାରେ ଗୋଟେ ଗୋଟେ ପ୍ରାଇଭେଟ୍ ସ୍କୁଲ ଅଛି, ଯାହାର କାଗଜପତ୍ର ନାହିଁ। କାଗଜପତ୍ର କ'ଣ ନାହିଁ ନା, ସରକାରୀ ସିଷ୍ଟମ୍ ଅନୁସାରେ ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍ ଦରକାର, ଏନ୍ଓସି ଦରକାର, ତାହା ନାହିଁ। ଯାହାର ନାହିଁ, ତାକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ଯେଉଁ ମାଲିକମାନେ ବେଆଇନ ଭାବେ ଚଲାଉଛନ୍ତି ସ୍କୁଲ, ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଲଞ୍ଚ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ ପ୍ରାୟ ଆପଣଙ୍କ ଅନୁମାନ, କେନ୍ଦ୍ରାପଡ଼ାରେ କେତୋଟି ବିନା ଏନ୍ଓସି ବାଲା ସ୍କୁଲ ଚାଲୁଛି? ବିନା ସିଓଆର୍ର ସ୍କୁଲ ଆମେ ତ କାଲି ଦେଖିଲୁ, ଯେଉଁ ପାଞ୍ଚଟି ଗାଁକୁ ଯାଇଥିଲୁ, ପାଖାପାଖି ସେଠି 15ଟି ଖଣ୍ଡେ ସ୍କୁଲ ଦେଖିଲୁ ବେଆଇନ। ପାଞ୍ଚଟି ଗାଁରେ, ପାଞ୍ଚଟି ପଞ୍ଚାୟତ ଦେଖିଲୁ, ତିନୋଟି ବ୍ଲକ ଯାଇଥିଲୁ। ମୁଁ ଭାବୁଛୁ 50ରୁ ଉର୍ଦ୍ଧ୍ୱ ବେଆଇନ ସ୍କୁଲ ଚାଲୁଥିବ ବୋଲି ଆମେ ଆଶା କରୁଛୁ ସମଗ୍ର ଜିଲ୍ଲାରେ। ତେବେ ହେଡକ୍ୱାର୍ଟରରେ ମଧ୍ୟ ଛତୁ ଫୁଟିଲା ରକମ ପ୍ରାଇଭେଟ ସ୍କୁଲ। ନିଶ୍ଚୟ, ସେଇ କଥା ଆମେ କହିବାକୁ ଚାହୁଁଛୁ। ଆପଣ ଯଦି ଦେଖିବେ, ରାଜ୍ୟ ସରକାରଙ୍କ ଏଇ ଚିଠିକି ଦେଖିବେ, ତାହେଲେ ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ତୁରନ୍ତ ତାକୁ ବନ୍ଦ କରନ୍ତୁ। ଦେଖନ୍ତୁ, ଏଇ ଚିଠିଟା ଯଦି ଦେଖିବେ ଆପଣ, ଏଇ ଚିଠିରେ କୁହାଯାଇଛି ଯେ ଆକ୍ସନ୍ ଟେକେନ୍ ରିପୋର୍ଟ, ଯେଉଁମାନେ ଇଲିଗାଲ ସ୍କୁଲ ଚଲାଉଛନ୍ତି, ତାକୁ ବନ୍ଦ କରିକି ରିପୋର୍ଟ ଦେବା ପାଇଁ ଗଭର୍ଣ୍ଣମେଣ୍ଟକୁ କୁହାଯାଇଛି। କିନ୍ତୁ ଡିଓ ମାନେ ଆଜି ପର୍ଯ୍ୟନ୍ତ ରିପୋର୍ଟ ଦେଇନାହାନ୍ତି। ମୁଁ ଆଜି ଯେତେବେଳେ 2ଟା ବେଳେ ଡିଓଙ୍କୁ ଭେଟ ହେବି, ନିଶ୍ଚୟ ଏଇ କଥା ଉଠେଇବି ଯେ ଇଲିଗାଲ ସ୍କୁଲ ବନ୍ଦ କର ପ୍ରଥମେ। ତାପରେ କ'ଣ ହେଇଛି ନା, ଆମେ କହୁଛୁ ଯେ ଯେଉଁ district level school consultation committee ଅଛି, ସେ କମିଟିକି ଆଉ ଥରେ ରିଅର୍ଗାନାଇଜ୍ କର। ସେଥିରେ ଏମ୍ଏଲ୍ଏ, ଏମ୍ପି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏମାନଙ୍କୁ ରଖିଲେ କ'ଣ ହେବ ନା, ସେ ଲୋକାଲ୍ ସମସ୍ୟାକୁ ନେଇକି ଥୋଇପାରିବେ। ତା ସହିତ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଚେୟାରମ୍ୟାନ୍, ତା ସହିତ ଆପଣଙ୍କର ଏଜୁକେସନିଷ୍ଟ, ତା ସହିତ ଅଭିଭାବକ ରଖିଲେ କ'ଣ ହେବ ନା, ଆଲୋଚନା ହେଇପାରିବ ଏବଂ ପର୍ଯ୍ୟାଲୋଚନା ହେଇକି ନିଷ୍ପତ୍ତି ହେଇପାରିବ। ଗୋଟେ ଏକଚାଟିଆ ନିଷ୍ପତ୍ତି ହେଇଛି, କଲେକ୍ଟର, ଡିଓ, ବିଓ ଏମାନେ ସଂଖ୍ୟା ବଢ଼ିଯିବ। ତେଣୁ ଆଗ ଗୋଟେ ଗୋଟେ ଷ୍ଟେପ୍ ଆମେ କରିବା। ଯାହା ସର୍ବଦଳୀୟ ବୈଠକରେ ଯେହେତୁ ଗୋଟେ ନିଷ୍ପତ୍ତି ହେଇଯାଇଛି, ଆମେ ସେଇ ନିଷ୍ପତ୍ତି ଅନୁସାରେ ଆଗକୁ ଯାଉଛୁ। ନିଶ୍ଚୟ ଆମେ ଯେତେବେଳେ ଓଡ଼ିଶା ସାରା ବୁଲିବୁ ଏବଂ ଓଡ଼ିଶା ପୁଣି ସର୍ବଦଳୀୟ ବୈଠକ ଡାକିକି ଆପଣଙ୍କ କଥା ପ୍ରସ୍ତାବ ରଖି ଉପସ୍ଥାପନ କରିବୁ, ତାପରେ ଯାହା ନିଷ୍ପତ୍ତି ହେବ, ପୁଣି ଆମେ ସରକାରଙ୍କୁ ସେ ପ୍ରସ୍ତାବ ଦେବୁ।